ନମସ୍କାର, ମୋ ନାମ ଚିତ୍ତରଞ୍ଜନ ସାହୁ। ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ସିନିୟର ମ୍ୟାନେଜର ଭାବରେ କାମ କରୁଛି। ମୁଁ ମୋର ପୁଅ କାଳିଚରଣ ଚିନ୍ମୟ ସାହୁଙ୍କୁ ପରୀକ୍ଷିତ ଇନଷ୍ଟିଚ୍ୟୁଟରେ 2019ରେ ଯେତେବେଳେ ତା'ର ମାଟ୍ରିକ ପରୀକ୍ଷା ଲାଷ୍ଟ ମୋମେଣ୍ଟରେ ମାଟ୍ରିକ ପରୀକ୍ଷା ପୂର୍ବରୁ ତା'ର VST କ୍ଲାସ୍ ପାଇଁ ମୁଁ ତାକୁ ଆଡ଼ମିସନ୍ ଦେଇଥିଲି। ମୋର ଜଣେ ସାଙ୍ଗ କହିଲେ ଯେ ନାଇଁ, ସେଠି ବହୁତ ବଢ଼ିଆ ପଢ଼ା ହେଉଛି, ଆଉ ଥରେ ଚେଷ୍ଟା କରିକି ଦେଖନ୍ତୁ। ତ ସେତେବେଳେ ସେ ଯେଉଁ ଦେଢ଼ ମାସ ଭିତରେ ସେମାନେ ବହୁତ ଟେଷ୍ଟ କରିଥିଲେ, ପାଖାପାଖି 35ଟି ଟେଷ୍ଟ କରିଥିଲେ, ଏବଂ ଟେଷ୍ଟ ଗୁଡ଼ାକର ଭଲ ଭାବରେ ଭାଲୁଏସନ୍ କଲେ, ଫିଡ଼ବ୍ୟାକ୍ ଦେଲେ ପିଲାମାନଙ୍କର କେଉଁଠି ଦୁର୍ବଳତା ରହୁଛି, କେଉଁଠି ସେମାନଙ୍କର କ'ଣ ଡାଉଟ୍ ରହୁଛି, ସେଟାକୁ ବି ମଧ୍ୟ ସେମାନେ ଇଣ୍ଡିଭିଜୁଆଲି ପଚାରି ପିଲାଙ୍କର କ'ଣ ଦରକାର ସେମାନେ ସେଟା ତାକୁ କ୍ଲିୟର କରୁଥିଲେ, ଏବଂ ପିଲାମାନଙ୍କର ଯାହା ଆବଶ୍ୟକତା ଅନୁସାରେ ସେମାନେ ପାଠ ପଢ଼ାଉଥିଲେ। ସେଇ ଦୃଷ୍ଟିରୁ ମୋତେ ବହୁତ ଖୁସି ଲାଗିଲା, ଏବଂ ପିଲା ମୋର ପୁଅ ମଧ୍ୟ ମାଟ୍ରିକରେ 96% ମାର୍କ ରଖିଲା। ତାପରେ ମୁଁ ଡିସାଇଡ଼ କଲି, ଏବଂ ପୁଅ ବି ମଧ୍ୟ ଖୁସି ହେଲା ଯେ ନାଇଁ, ମୁଁ 2 ବର୍ଷ ପ୍ଲସ୍ ଟୁ 2 ବର୍ଷ ମଧ୍ୟ ସେଇ ପରୀକ୍ଷିତରେ ପଢ଼ିବି, ଆଉ କୁଆଡ଼େ ଯିବି ନାହିଁ। ମୁଁ ତାକୁ ଯେତେ ବି କହିଲି ଯେ ଭୁବନେଶ୍ୱର ବା ଅନ୍ୟ କେଉଁଠି ପଢ଼ିବା ପାଇଁ, କୋଟା ପଢ଼ିବା ପାଇଁ, ସେ କିନ୍ତୁ ରାଜି ହେଲା ନାହିଁ, ଏବଂ ମୁଁ ସେଥିରେ ଖୁସି ହେଲି ତା'ର ଡିସିସନ୍ ଉପରେ, ଏବଂ ଆମେ ତାକୁ 2 ବର୍ଷ ପରୀକ୍ଷିତରେ ଆଡ଼ମିସନ୍ କ୍ଲାସରୁମ୍ ଆଡ଼ମିସନ୍ ଦେଲୁ। ଏବଂ ସେଇ 2 ବର୍ଷ ଭିତରେ କ୍ଲାସ୍ ପ୍ଲସ୍ ଟୁର ପାଠ ସହିତ ଏଣ୍ଟ୍ରାନ୍ସ ପାଠ ସେମାନେ ପଢ଼ାଇଲେ, ଏବଂ ପରୀକ୍ଷିତର ସମସ୍ତ କର୍ମଚାରୀ ଏବଂ ଶିକ୍ଷକବୃନ୍ଦଙ୍କ ପାଖରେ ମୁଁ ବହୁତ ଋଣୀ ଯେ ସେମାନେ ବହୁତ କେୟାରିଂ ଏବଂ କମିଟମେଣ୍ଟ, ପିଲାମାନଙ୍କର କେମିତି ଉନ୍ନତି ହେବ, ପିଲାମାନେ କେମିତି ଡେ ବାଇ ଡେ ସେମାନଙ୍କର ଡେଭଲପମେଣ୍ଟ ହେଇପାରିବ, ସେମାନଙ୍କର ସବୁ, ଏବଂ କେବଳ ପାଠପଢ଼ାରେ ନୁହଁ, ଆଧ୍ୟାତ୍ମିକ ଭାବରେ ସେମାନେ ମଧ୍ୟ ସେମାନଙ୍କ ପାଇଁ ଗୋଟେ ଭଲ ସାଥୀ ଭାବରେ, ଏବଂ ଭଲ ସାଥୀ ଭାବରେ ସେମାନଙ୍କୁ ରହି ସେମାନଙ୍କର ମନୋବଳକୁ ବଢ଼ାଉଥିଲେ, ଏବଂ ସବୁ ସମୟରେ ଯେକୌଣସି ଡାଉଟ୍ ଆସିବ ବା ସବୁ ସମୟରେ ସେମାନେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ପାଠ ପଢ଼ିବାକୁ ଗଲେ ବା ପଚାରିଲେ କେବେ ହେଲେ ବି ବିରକ୍ତି ହୁଅନ୍ତି ନା। ତ ମୋତେ ସେଇଟା ସବୁଠୁ ଖୁସି ଲାଗିଲା, ଏବଂ ମୋର ପୁଅ JEE Mainରେ 99.5% ରଖିକି କୃତକାର୍ଯ୍ୟ ହେଇଛି। ମୁଁ ବହୁତ ଖୁସି, ଏବଂ ମୋର DPSର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ପରୀକ୍ଷିତର ଶିକ୍ଷକ ଏବଂ କର୍ମଚାରୀମାନଙ୍କୁ, ଏବଂ ପୁରାତନ ଛାତ୍ରମାନଙ୍କୁ ମଧ୍ୟ, ଯେଉଁମାନେ କି ସ୍ୱେଚ୍ଛାକୃତ ଭାବରେ DPSରେ ରହି ପିଲାମାନଙ୍କର ଛୋଟ ଛୋଟ ପିଲାମାନଙ୍କୁ ପୁଣି ଶିକ୍ଷାଦାନ କରୁଛନ୍ତି, ସମସ୍ତଙ୍କ ପାଖରେ ମୁଁ ଋଣୀ, ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏତେ ସୁନ୍ଦର ଇନଷ୍ଟିଚ୍ୟୁଟ୍ ଯିଏକି ଆମର ରାଉରକେଲାରେ ଅଛି, ତା'ର ସୁଯୋଗ ନିଅନ୍ତୁ। ପିଲାମାନେ ଏଇଠି ନିଶ୍ଚିତ ଭଲ ଇମ୍ପ୍ରୁଭମେଣ୍ଟ କରିବେ, ଏବଂ ସେମାନଙ୍କର ଭବିଷ୍ୟତ ନିଶ୍ଚିତ ଉଜ୍ଜଳ ହେବ। ଜୟ ଜଗନ୍ନାଥ।